ବାସୁଦେବାୟ। ନାରାୟଣ ନମସ୍କୃତ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମନ୍ଦିର ମୁଖಂ କରତି ବାଚଳ ପଙ୍ଗୁଲଙ୍ଗେ ଦେଗିରି ଯତ୍କୁରାତମି ବନ୍ଦେ ପରମାନନ୍ଦ ମାଧବ ନିଗମ କଳ୍ପତରୁଳିଦಂ ଫଳಂ ସୁଖಂ ପଦତର୍କ ସଞ୍ଜିତಂ ବିବଦ ଭଗତର ସମୟ ଋଷିକା ଭୁବି ଭାବୁକା। ଅଷ୍ଟମ ଅଧ୍ୟାୟ। ଶିଶୁତ ବାଚ। କହନ୍ତି ସୁତ ବ୍ରହ୍ମବେତା, ଶୁଣ ହେ ମୁନି ସୁଧ ଚେତା। ସକାଳେ ମିଶି ଦୁଃଖ ସୋଖେ ମିଳିଲେ ଗଙ୍ଗାର ଉଦକି। ମୂର୍ତ୍ତି ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମର୍ଥେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବବନ୍ଧୁ ଜନେ। ଧର୍ମାନନ୍ଦନ ଭୀମସେନ ଅମ୍ବିକା ସୁତ ଜୟ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ନିମନ୍ତେ ସର୍ବେ ମନେ ଦୁଃଖୀ କୁନ୍ତି କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତ ସର୍ବମୁନି କଷ୍ଟ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନି ଯେ କହନ୍ତି ବିଶ୍ୱାସ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ? କଳର କାଳର କ୍ରୀଡ଼ାଇ ଜଗତ କାଳକୁ କେ ଅଛି ସମର୍ଥ? ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ ମିଛ ଏ ସତ ବୋଲି ହୋଇ। ଶୋକ ହରିଲେ ନାରାୟଣ ଏବେ ହେ ଶୁଣ ମୁନିଗଣ। ଦୁଷ୍ଟ ରାଜାଏ ସଙ୍ଗେ ଥିଲେ ମନେ ମନେ କୃତକ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାର ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହିତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସତ୍ୟକି ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣୀ। ତାହାଙ୍କୁ ମାଗି ଅନ୍ୟ ଯାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନର ହରି ବଜାଇ ମଙ୍ଗଳ ମହୁରୀ। ଏବେ ହୋ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକା ଜିତେ। ବିଧିରେ ତାର ଗର୍ଭବାସ କୁନ୍ତି ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ସକଳ କରି ଗଙ୍ଗା ଜଳେ ଧନକୁ ଧରି କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମସର କହଇ ଦ୍ରୋଣଙ୍କ କୁମର। ତୁଜେ କୋଠର ଶସ୍ତ୍ରବର ଅବନୀ ଅପାଣ୍ଡବା କର। ହେମନ୍ତେ ଘସିଲା ନାରଜ ଗଗନେ ଯେହ୍ନେ ରବି ତେଜେ। ବିଶ୍ୱ ଆକାଶ ଆବରିଲା ତା ତେଜ ଭୁବନ କମ୍ପିଲା। ଗଗନ ଘଟି ସେ ଶୋଇ ଦେଖିଉ ତାର ଭୟ ଭୟ ପାଇ। ଭ୍ରମଇ ପ୍ରାଣର ବିକଳେ କେଶବ ସନ ଅସମ୍ଭାଳି। ବିକଳେ ବେନି କର ତୋଳି ଡାକଇ ରଖ ବନମାଳି। ହେ ଦେବ ଦେବ ଜଗନ୍ନାଥ ଘର ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ତହୁ ନ ଜାଣଇ ଆନ ନିର୍ଭୟା ସଙ୍କଟ ଭଞ୍ଜନ। ହେ ଯେ ଗଗନ ମାର୍ଗେ ସର ଆସଇ ଯେହ୍ନେ ଦିବାକର। ପାଣ୍ଡୁବ କୁଳରେ ରହିବ ଏହାକୁ କେବା ନିବାରିବ? ତୋର ଶରଣ ଗଲି ମୋହି ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ ମୋର ଜୀବନ ଆଣ ଦହୁ। ଉତ୍ତରା ବାକ୍ୟ କନ୍ୟା ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମାର ଅପମାନେ ଲୁଚି ଯେ ଥିଲେ ଘୋର ବନି। ମନ୍ତ୍ରୀ ନାରଜ ବ୍ରହ୍ମ ସର ପ୍ରହାର କରି କୋପ ଭର। ମେଦିନୀ ଅପାଣ୍ଡବା କର ମୁହି କରିବି ପ୍ରତିକାର। ହେମନ୍ତ କୃଷ୍ଣ ମୁଖ ଶୁଣି ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକ ଏକ ପଞ୍ଚନାରଚ ଶସ୍ତ୍ରମୁଖୀ। ମାରି ଚାହିଁଲା କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ। ମାରି ଚାହିଁଲା କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନର ହରି ତତ୍କ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇଁ ଯାହି ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବରିଲା ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବରି। ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି? ସ୍ୱଭାବେ ସେହି ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି, କଣ୍ଠୁ କଣ୍ଠିତେ କହେ ବାଣୀ। କୁନ୍ତି ଉବାଚ, କହଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମତେ ତ୍ରାହି। ଭୋନାଥ, ନମୁତା ପୟର, ଆଦି ପୁରୁଷ ବିଶ୍ୱେଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀକୁ ଅପ୍ରକାଶ। ଜନ୍ତୁ ଅନ୍ତରେ ବାହାରେ ତ ବିନୁ ଅନ୍ୟ ନାହିଁ ପରେ। ଅଛାଦି ମାୟା ଯବନିକା, ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି, ଅବିୟ ଆତ୍ମା ରୂପେ ପୁରୀ। ତୋହର ମାୟାରେ ଯାର ଚିତେ, ସେ ତୋତେ ଜାଣିବ କେ ମତେ? ନାଟକ ମଧ୍ୟ ଯେ ନାୟକ, ସେ ଯେହ୍ନେ ନାଟ ମୋହେ ଲୋକ। ନାନା କିଛଣି ସେ ଭିଆଇ, ନୃତ୍ୟକାରକୁ ଯେ ନାଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକ୍ତି ଯୋଗ ମତେ, ତପଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ, କାହୁଁ ଦେଖିବା ଅନ୍ୟ ଜନ। ତୁନାଥ କୃଷ୍ଣ ଅବତାରେ, ପ୍ରକାଶୀ ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ, ତୋ ନାମ ବସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ, ତୋ ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ, ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ, ପର୍ବତ ଗୋବର୍ଦ୍ଧନ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋର ନାମ ଗୋବିନ୍ଦ। ପ୍ରଳୟ ଜଳେ ତାର ଗଲେ, ବିହରି ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ମନ୍ଦିରେ ଥିଲେ ସୁଖ ଭରେ। ମୁଁ ପାଞ୍ଚ ପୁତ୍ର ଘେନି ଏବେ ବନେ, ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି, ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ, ସେବେଳେ ତୁ ରଖିଲୁ ଭଲେ। ଯଦୁର ଘରେ ଅଗ୍ନି ଜଳୁ, ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭାରୀ ଆଦି ଯେତେ ରାକ୍ଷସ ମିଳିଲେ ଅନସ୍ତେ। ପଶା ଖେଳରେ ରାଜ୍ୟ ହାରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ବନେ ପହଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜନ ବଳ ରାସ, ତୁନାଥ ଶମ୍ଭକୁ ଆଶ୍ୱାସ। ଦ୍ରୋଣ କୁମାର ବ୍ରାହ୍ମଣ ବ୍ରହ୍ମ ସର, ତହିଁ ରଖିଲୁ ହଂସ ମୋର। ଏଣୁ ବିପତି ନ ରହଇ, ଯେ ମୁଖେ ତୋ ନାମ ଧରଇ। ତୋର ଦର୍ଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ମୁଖ୍ୟ ଲଭେ ଦାସ, ତୁନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥଇ। ବୁଢ଼ଇ ମତ ଗର୍ବ ଚିତେ, ସେ ତୋତେ ଜାଣିବେ କେ ମତେ? ତୁନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନକ ଅର୍ଥେ ତୁହି ପ୍ରକୃତି, ତୋତେ ନ ଜାଣଇ। ତୁନାଥ ଆତ୍ମା ରାମ ମତ, ନମଇ କୈବଲ୍ୟର ନାଥ। ତୁନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେ ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଭାବେ, ବଳି ରେ ଶଣେ କଳି ଯୁଗେ। ତୋହର ମହିମା କେ ଜାଣିବ, ଶରୀର ବହିବ ମାସିବ। ତୋର ଚରିତ ଭଗବାନ, ଏ ନର ଲୋକ ବିଡ଼ମ୍ବନ। ତେଣୁ ତ ରିପୁ ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ? ତୁ ବିଶ୍ୱ ମାୟା ନର ହରି, ନିଜ ମାୟାର ଦେହ ଧରି। ପଶୁଙ୍କ ଘରେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି ବିହାର ବନି ରୂପ ବହି। ଏକଥା ଲୋକେ ବିଡ଼ମ୍ବନ, ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିନ ନନ୍ଦ ନାରୀ। ପଛେ ଲୁଚାଇ ଛଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ରଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ ଭୟ ଭର, କିମ୍ବା ତୋ ଯଶୋଦାକୁ ଡର। ତୁ ଦେବ ଯୋଗ ମାୟା ହଂସେ, ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କହନ୍ତି ସାଧୁ ଜନେ, ମଳୟ ଦେଶନେ ଚନ୍ଦନ। ତୁ ଜନ୍ମ କରି ଅନୁମାନ, ଅପରେ ଯେତେ ସାଧୁ ଜନ। ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭାର ହରଣରେ। ପୂର୍ବେ କୋଠର ତପ କରି, ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ, ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ, ନାବ ବୁଢ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି, ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମ କର୍ମ ବଳେ, ପ୍ରାଣୀଏ ଜାତ ଭବ ଜଳେ। ଅତହିଁ କ୍ଲେଶ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ, ତେଣୁ ମହିମା କଳ୍ପତରୁ। ତୋର ଚରିତ କନ୍ୟା ଶୁଣି, ତାହାର ନାମ ମୁଖେ ଭଣି। ମନ ବଚନ ତତେ ଦିଅନ୍ତି, ହର୍ଷେ ପୁଲକ ଲୋମ ପନ୍ତି। ଏଣୁ ବସନ୍ତି ତୋ ଚରଣେ, ନିଶ୍ଚିତ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ, ଭବ ବ୍ରହ୍ମାଣ୍ଡୁ ତର ସୁଖେ। ସେ ପାଦେ ପଶିଲି ଶରଣ, ମତେ ନ ଛାଡ଼ ନାରାୟଣ। ତୋର ସହାୟ ହେଉ ମତେ, ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୁଁ ସହୋଦର ପଣେ ହରି, ଜନ୍ମ ଜନ୍ମାନ୍ତେ ଅବତରି। ତତେ କରନ୍ତି ସୁତେ ଧ୍ୟାନ, ତୋ ହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ, ପଶିଲେ ତୋର ବାହୁବଳେ। କେବଳ ନାମ ରୂପେ ତୋର, ମୋର ପୁତ୍ରଙ୍କୁ ସୁଖ ଭର। ଯେ ତୋର ରୂପ ଚିତ୍ତେ ଚିନ୍ତି, ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଜେନେ। ଏ ମହି ତୋର ପାଦ ଲାଗି, କେମନ୍ତ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧି ଗିରିଗଣ, ସମୁଦ୍ର ଆଦି ଜଳସ୍ଥାନେ, ଭଞ୍ଜଇ ତୋ ଚରଣ ଧ୍ୟାନେ। ସେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣ କିଙ୍କର। ପାଣ୍ଡବ କୁଳେ କୃଷି ବୃଷି ବଂଶେ, ମୁଝେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଶରଣେ ରଘୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ, ଯେସନେ ସିଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାନସେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାସିଲୁ ଦୁଷ୍ଟ କ୍ଷତ୍ରି କୁଳ। ତତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତ ଦେହ ପସନ୍ତି। ଗୋବିନ୍ଦ ଶରଣ ସଦର, ଭକ୍ତ ଜନକ ସୁଖ ଘର। ତୁ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୁନାଥ ଶରଣ ତୋହର। ସୁତ କହନ୍ତି ବନ୍ଧୁବାଣୀ, କୁନ୍ତି ବଚନ କନ୍ୟା ଶୁଣି। ଶିଶୁତ ବାଚ ଅଳପ ହସି ଦାମୋଦର, କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ଅନ୍ଧ ଗାନ୍ଧାରୀକୁ ଆସ୍ପତି। ବ୍ୟାସ ସହିତ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକ ଏକେ, ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ, କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇ ବନିକର, କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର, ମୋର ଯା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ଦୃଢ଼ ଦୁଷ୍ଟ ଦୁରାଚାର। ଏହି ମିଛ ଦେହ ସତ୍ୟ କରି, ଅନେକ ଅକ୍ଷୌହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର, ପିତୃଭାତୃ ଯେ ଗୁରୁ ସୁତ, ଏମାନ ନାଶି ଅବିବେକ, ନିଶ୍ଚୟ ପଡ଼ିବି ନରେକ। ପଡ଼ିଲି କର୍ମର ଆୟତେ, ଗର୍ଭ କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ର ବଚନ, ଯେ ଧର୍ମ କହେ ମୁନି ଜନ। ରାଜା ବିଷୟ ଶତ୍ରୁ ବଧେ, ଦୋଷ କି ନ ଲାଗେ ପ୍ରସିଧେ। ଏକଥା ମତେ ବୋଧେ ନୁହେଁ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ପ୍ରମାଣୀ, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ, ଦିନ ବଞ୍ଚନ୍ତି ସୁଖମୟେ। ତୁ ଯେ ତାପ ଉପୁଜିବ, ତାହାକୁ ଅବା ଭୋଗ ହେବ। ଦେହ ଲାଗିଲା ପଙ୍କ ଯେନେ, ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହ ବାଣୀ ବଳି, ମତ୍ୟ ଯେ ଶନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତାରିବ ଯଜ୍ଞ ମତେ। ହେମନ୍ତ କୃଷ୍ଣର ଅଗ୍ରତେ, ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନର ହରି, ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ, ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମହାଭାରତ ମହାପୁରାଣେ ପରମହଂସ ସାହିତ୍ୟ ବୟ ସାହିତ୍ୟ ବୈୟାସିକ୍ୟାं ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତି ସ୍ତବୋ ନାମ ଅଷ୍ଟମ ଅଧ୍ୟାୟ।